ତ୍ରିରଙ୍ଗ ଉଡ଼ାଇବେ ଧୋନି। ସ୍ୱାଧୀନତା ଦିବସରେ ଯବାନ ୟୁନିଫର୍ମ ପିନ୍ଧି ତ୍ରିରଙ୍ଗ ଉଡ଼ାଇବେ ମାହି। ସେନାରେ ନିଜର ଶେଷ ଦିନରେ ଜାତୀୟ ପତାକାକୁ ଜାବୁଡ଼ି ଧରି ଫର୍ଫର୍ ଉଡ଼ାଇବେ ଧୋନି। ଲଦାଖରେ ପତାକା ଉତ୍ତୋଳନ କରିବେ କ୍ରିକେଟରୁ କାଶ୍ମୀର ଯାଇଥିବା ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଧୋନି ଏବେ ଭାରତୀୟ ସେନା ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଦକ୍ଷିଣ କାଶ୍ମୀରରେ ସେ ୟୁନିଟ୍ ସହ ଜଣେ ସାଧାରଣ ଯବାନଙ୍କ ଭଳି ରହୁଛନ୍ତି। ଭାରତୀୟ ସ୍ଥଳସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧୋନି ସ୍ଥଳସେନାରେ କାମ କରିବା ପାଇଁ କ୍ରିକେଟରୁ 2 ମାସ ଛୁଟି ନେଇଛନ୍ତି। ଜୁଲାଇ 30 ତାରିଖଠାରୁ ସେ ଜର୍ସି ଓହ୍ଲାଇ ଆର୍ମି ୟୁନିଫର୍ମ ପିନ୍ଧି ସେନାରେ ଯୋଗ ଦେଇଛନ୍ତି। ତେବେ ଆସନ୍ତା ଅଗଷ୍ଟ 15 ତାରିଖ ଧୋନିଙ୍କ ପାଇଁ ସେନାରେ ଶେଷ ଦିନ। ଧୋନିଙ୍କୁ ନେଇ ସ୍ଥଳସେନାର ଜଣେ ଅଧିକାରୀ କହିଛନ୍ତି ଯେ ଧୋନି ଭାରତୀୟ ସେନାର ବ୍ରାଣ୍ଡ ଆମ୍ବାସାଡର। ସେ ଯବାନମାନଙ୍କୁ ସବୁବେଳେ ଉତ୍ସାହିତ କରିବା ସହ ସୈନ୍ୟଙ୍କ ସହ ଫୁଟବଲ ଏବଂ ଭଲିବଲ ଖେଳୁଛନ୍ତି। ଟ୍ରେନିଂ ସମୟରେ ମଧ୍ୟ ସେ ଖୁବ୍ ପରିଶ୍ରମ କରୁଛନ୍ତି। ସେନାରେ ତାଙ୍କର ଶେଷ ଦିନ ଅର୍ଥାତ୍ ଅଗଷ୍ଟ 15 ରେ ସେ ଲଦାଖରେ ତ୍ରିରଙ୍ଗା ଉଡ଼ାଇବେ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।